ଶୋଇବାର ଶୈଳୀ ଆମେ କିପରି ଶୋଇବା ଉଚିତ, ଏହାର ମଧ୍ୟ ଏକ ଶୈଳୀ ଅଛି। ଶୋଇବା ସମୟରେ ପୂର୍ବ ଅଥବା ଦକ୍ଷିଣ ଦିଗକୁ ହିଁ ମୁଣ୍ଡ କରି ଶୋଇବା ଉଚିତ। ଦିନରେ ଭୋଜନ କରିବା ପରେ 10 ମିନିଟ ଆରାମ କରିବା ଉଚିତ, କିନ୍ତୁ ଶୋଇବା ଉଚିତ ନୁହେଁ। ଭୋଜନ ପରେ 10 ମିନିଟ ବାମ କଳରେ ବିଶ୍ରାମ ନେବା ଭଲ। ରାତ୍ରି ଜାଗରଣ କାରଣରୁ ଯଦି ଦିନରେ କେବେ ଶୋଇବାକୁ ପଡ଼େ ତେବେ ତାହା ଅଲଗା କଥା। ଶୋଇବା ସମୟରେ ତଳେ ଗରମ କମ୍ବଳ ଇତ୍ୟାଦି ବିଛାଇ ଦିଅନ୍ତୁ, ଯେପରିକି ଆପଣଙ୍କ ଜୀବନୀ ଶକ୍ତିକୁ ଭୂମି ସହିତ ସଂଯୋଗ ନ ମିଳୁ। ଆପଣଙ୍କର ଶରୀରର ବିଦ୍ୟୁତ ଶକ୍ତି ଭୂମିକୁ ଚାଲି ନ ଯାଏ। ଆପଣଙ୍କ ଦିନ ମଙ୍ଗଳମୟ ହେଉ।